ନମସ୍କାର ସାଙ୍ଗମାନେ, ଏଇଟା ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ। ଆଜି ଫାର୍ଷ୍ଟ ଭିଡ଼ିଓ ବାବା କପିଳାସଙ୍କ ପାଖକୁ ଆସିଛି। ଚାଲନ୍ତୁ ଦେଖିବା, ମନ୍ଦିର ଦର୍ଶନ କରିବା। କପିଳାସ ପୀଠ, ଆମେ ଆଜି 1352 ପାହାଚ ଚଢ଼ିକି ମନ୍ଦିରରେ ପ୍ରଭୁ ଶିବଙ୍କୁ ଦର୍ଶନ କରିବା। ପ୍ରଥମ ପାହାଚ ମୁଣ୍ଡିଆ ମାରିକି ଯିବା, ମୁଣ୍ଡିଆ ମାରିକି ଶୁଭ ହୋଇଥିବ। ହର ହର ମହାଦେବ। କାଉଡ଼ିଆ ମାନେ ଆସୁଛନ୍ତି ଶ୍ରାବଣ ମାସରେ। ଝରଣା ଅଛି, ଭିୟୁ ଆସୁଛି, ଦେଖ। ବାହ ଦେଖ, ଶୁଣିଲେ ହର ହର ମହାଦେବ। ଯାହା ଗୋଟେ କୃତ୍ରିମ ଝରଣା ହେଇଛି, ବହୁତ ବଢିଆ ହେଇଛି। କିନ୍ତୁ ଝରଣାଟା ବୋଲବମ ଭକ୍ତମାନେ ସେଇଠି ଗାଧୋଉଛନ୍ତି। ବାହ ବହୁତ ବଢିଆ ହେଇଛି, ଭିଡ଼ିଓଟା ବହୁତ ବଡ଼ ହେଇଯିବ, କିନ୍ତୁ ଇଣ୍ଟରେଷ୍ଟିଂ ହେଇଥିବ। ଜାଗା ଯେଉଁ ସବୁ ହର ହର ମହାଦେବ ବୋଲବମ ଟାଇମ୍ ନା ଭିଡ଼ିଓ ରହିବ। ଶ୍ରାବଣ ମାସ ଶେଷ ସୋମବାର ଅଛି ନା। ବର୍ଷା ହବ ପଳେଇଆ। ଏଇଟା ପଦ୍ମପାଦ ଗୁମ୍ଫା ଯୋଗମଠ ପୀଠ। ପାଖାପାଖି 500 ପାହାଚ ଆମେ ଚଢ଼ି ସାରିଲୁଣୁ ବୋଧ ହୁଏ। ଆହୁରି ବହୁତ ଦୂରରେ ଅଛି ବାବାଙ୍କୁ ଦର୍ଶନ କରିବା। ଫାଇନାଲି ଆଉ କିଛି ବାଟ ଗଲା ପରେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା, ଖୁବ୍ ନିକଟ। ଫାଇନାଲି ପହଞ୍ଚିଗଲୁ ବାବା ଚନ୍ଦ୍ରଶେଖରଙ୍କ ପାଖରେ। ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଶ୍ରାବଣ ମାସର ଶେଷ ସୋମବାର, କାଉଡ଼ିଆଙ୍କର ବହୁତ ଭିଡ଼ ଲାଗିଛି। ଦୀପ ଦୋକାନ ଦୀପଟା କିଣିଦେବା। ଧାଡ଼ିରେ ଯାଇକି ମନ୍ଦିର ଦର୍ଶନ କରିବେ ଆଉ। ମାଙ୍କଡ଼ ପ୍ରବଳ, ମାଙ୍କଡ଼ ପ୍ରତି ସାବଧାନ ରହିବେ। ହଁ
ଗାଁର ଏତେ ପାହାଚ ଚଢ଼ି ଚଢ଼ି ଗୋଡ଼ କହନି ସେମାନେ ଉପରକୁ ଦେଇପାରିବେ। ବାବା କପିଳେଶ ବାଜି ବ୍ୟୁଟିଫୁଲ ନେଚର ଆମେ ଯିବା ବାବା ବିଶ୍ୱନାଥ ବୁଢ଼ାଲିଙ୍ଗ ମନ୍ଦିର ପାଖକୁ ଯିବା। ଲାଇନ ଯାଇ ଦର୍ଶନ କରିବାକୁ ପଡ଼ିବ ଭିତରେ ଅଛନ୍ତି ଅନ୍ନପ୍ରସାଦ ଲାଇନ ରେ ଗଲେ ଭିତରେ ଛାଡ଼ି ଭିତରୁ ଛାଡ଼ୁଛନ୍ତି ଶ୍ରାବଣ ମାସରେ ବହୁତ ଭିଡ଼ ହର ହର ମହାଦେବ। ଏଇଟା ବାବା ବିଶ୍ୱନାଥ ବୁଢ଼ାଲିଙ୍ଗ ମନ୍ଦିର। ଆପଣମାନେ ଥରେ ଆସନ୍ତୁ, ବହୁତ ବଢ଼ିଆ ଜାଗା, ଭଗବାନଙ୍କୁ ଦର୍ଶନ କରିବେ। ବାବା ଚାଲନ୍ତୁ ସେଇ ଏରିଆକୁ ଯିବା। ଚାଲ ବେଲ ପତ୍ର ଆଗକୁ ଦେବସଭା ରାମ ମନ୍ଦିର ଯିବା, ମା ସୀତା ମାଙ୍କ ଏନ୍ତୁଡ଼ି ଶାଳ ଦେଖିବା। ପିଇବା ପାଇଁ ପାଣି ଟାଙ୍କି ସବୁ ହେଇଛି। ବାଃ ସତରେ ଅତ୍ୟନ୍ତ ମନୋରଞ୍ଜନ ଏ ପରିବେଶ। ଏଇଠି ରହିଗଲା ରାମ ମନ୍ଦିର। ମା ସୀତାଦେବୀଙ୍କ ଏନ୍ତୁଡ଼ି ଶାଳକୁ ଦେବସଭାକୁ ଯିବା। ବହୁତ ଭକ୍ତମାନେ ବି ଆସୁଛନ୍ତି।
ଦେବସଭ ହେନ୍ତୁଡ଼ି ଖେଳ ଗୁପ୍ତ ଗଙ୍ଗା ବା ପ୍ରଭୁ ନାଗ ଦେବତା ଆଗରେ କପିଳ ମୁନିଙ୍କ ତପଭୂମି ଚାଲନ୍ତୁ ଦେଖିବା ଆଗରେ ହରିହର ମଠ କପିଳାସ ପାହାଡ଼ର ପାଦଦଶରେ ଆମେ ଆସି ପହଞ୍ଚି ଗଲୁ ଏତେ ବର୍ଷାରେ ପୁଣି ଭୁବନେଶ୍ୱର ରିଟର୍ନ କରିବାକୁ ପଡ଼ିବ।